ସମ୍ପତ୍ତି ପାଇଁ ଜଳିଗଲା ସମ୍ପର୍କ। କାକୁଡ଼ିଟା ଖାଇଦେଲୁ ଖରାପ ବଡ଼ ହେଇଯିବ। ପୁଅକୁ ପୋଡ଼ି ମାରିଦେଲେ ବାପା, ମା ଆଉ ଭାଇ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ଯୁବକ ଜଳିଯିବା ଘଟଣାର ପର୍ଦ୍ଦାଫାଶ। ଏମ୍ସରେ ସଙ୍କଟାପନ୍ନ ଜ୍ୟୋତିରଞ୍ଜନ ମାଛିଆଙ୍କର ମୃତ୍ୟୁ ହୋଇଥିବା ବେଳେ ଇଏ ଘଟଣାରେ ଭିଲେନ ବାପା, ସାବତ ମା ଓ ଭାଇକୁ ବାନ୍ଧିଛି ପୋଲିସ। ଜ୍ୟୋତିଙ୍କ ମୃତ୍ୟୁ ପୂର୍ବର ଶେଷ ବୟାନ ଆଉ ପାରିପାର୍ଶ୍ୱିକ ପ୍ରମାଣ ଆଧାରରେ ସାଇଣ୍ଟିଫିକ ଟିମ୍ ସହାୟତାରେ ଖୋଲତାଡ଼ ଚାଲିଛି। ଇଏ ସବୁ ଭିତରେ ହତ୍ୟାକାଣ୍ଡରେ ଆଉ କିଛି ଲୋକଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଛନ୍ତି ମୃତକଙ୍କ ପତ୍ନୀ। ବାପା, ସାନ ଭାଇ, ବୋଉ, ବୋଉର ପେଟ ତମ ନାଁ କଣ? ମୋତେ ନିଆଁ ଲଗେଇଦେଲେ। ପୁଅକୁ ପୋଡ଼ିଦେଲା ପରିବାର। ଦେବେ କହିଲେ ଆଜ୍ଞା, ସମ୍ପତ୍ତି ପାଇଁ ମାରିଦେଲେ ଆଜ୍ଞା। ସମ୍ପତ୍ତି ପାଇଁ ଜଳିଗଲା ସମ୍ପର୍କ। ପେଟ୍ରୋଲ ଢାଳି ଜାଳିଦେଲେ ବାପା, ସାବତ ମା ଆଉ ଭାଇ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ସାରିପୁର ଗାଁରେ ବର୍ବର କାଣ୍ଡର ଇଏ ସେହି ତିନି ଜହ୍ଲାଦ। ବାପା ସୁରେନ୍ଦ୍ର ମାଠିଆ, ସାବତ ମା ପ୍ରଭାତୀ ମାଠିଆ ଆଉ ସାବତ ଭାଇ ପ୍ରଶାନ୍ତ କୁମାର। ଗତକାଲି ସ୍ୱାଧୀନତା ଦିବସରେ ଖୋଦ୍ ଘରର ବଡ଼ ପୁଅକୁ ଘରକୁ ଡାକି ଜାଳି ଦେଇଥିଲେ ଏମାନେ। ଆଜି ଏମ୍ସରେ 42 ବର୍ଷୀୟ ଜ୍ୟୋତିରଞ୍ଜନ ମାଠିଆଙ୍କର ମୃତ୍ୟୁ ପରେ ଏ ତିନି ଅଭିଯୁକ୍ତଙ୍କୁ ବାନ୍ଧିଛି ପୋଲିସ। ସମସ୍ତଙ୍କ ବିରୋଧରେ ପୋଲିସ ପାଇଛି ଠୋସ୍ ପ୍ରମାଣ। ଘରର ସମ୍ପତ୍ତି ବିବାଦରୁ ହିଁ ଜଘନ୍ୟ କାଣ୍ଡ ଘଟିଥିବା ଜଣାପଡ଼ିଛି। ଆବଶ୍ୟକ ପଡ଼ିଲେ ଦୋଷୀଙ୍କୁ ରିମାଣ୍ଡରେ ନେଇ ଅଧିକ ତଦନ୍ତ କରାଯିବ ବୋଲି କହିଛି ପୋଲିସ। ସେମାନଙ୍କ ଏଗେନ୍ଷ୍ଟରେ ପ୍ରାଇମା ଫେସି ଏଭିଡେନ୍ସ ଥିବାରୁ ସେମାନଙ୍କୁ ଆଜି ଆରେଷ୍ଟ କରାଯାଇଛି ଏବଂ କୋର୍ଟ ଫରୱାର୍ଡ କରାଯାଉଛି। ସେମାନଙ୍କୁ ମର୍ଡର ବୋଲିକି ଲାଗୁଛି ବର୍ତ୍ତମାନ ପର୍ଯ୍ୟନ୍ତ, ବଟ୍ ସବସିକ୍ୱେଣ୍ଟଲି ତାପରେ ପିଏମ୍ ରିପୋର୍ଟ ଆସିଲା ପରେ ଆଉ ଯାହା ଡିଟେଲ୍ସ ଜଣାପଡ଼ିବ। ଯିଏ ଡିସିଜ୍ଡ, ସିଏ ତାଙ୍କର ଡିକ୍ଲାରେସନ ଆଉ ଷ୍ଟେଟମେଣ୍ଟରେ ସିଏ କହିଛନ୍ତି ଯେ ମୋତେ ଢାଳି ଦେଲେ ମୋ ଉପରେ ବୋଲିକିରି। ଏଇଟା କ୍ଲିୟରଲି ସେ କହିଛନ୍ତି ସେ କଥା। ହେଲେ କାହିଁକି ପୁଅ ପାଇଁ ଯମ ପାଲଟିଗଲା ଜନ୍ମ କଲା ବାପା? କାହିଁକି ଶୈତାନ ସାଜିଲା ସାବତ ମା? ଭାଇକୁ ଜାଳି ଦେବାକୁ କେମିତି ହାତ ଗଲା ଭାଇର? ଗ୍ରାମବାସୀଙ୍କ କହିବା ଅନୁସାରେ, ମୃତ ଜ୍ୟୋତିରଞ୍ଜନଙ୍କୁ ସମ୍ପତ୍ତିର ଭାଗ ଦେଉନଥିଲା ପରିବାର। ଦୁଇ ଭାଇଙ୍କ ଭିତରେ ସମ୍ପତ୍ତି ଭାଗ କରିବା ବଦଳରେ ସାନ ତଥା ସାବତ ଭାଇ ପ୍ରଶାନ୍ତ ନାଁରେ ଜମିବାଡ଼ି କରିଦେଇଥିଲେ ବାପା ସୁରେନ୍ଦ୍ର। ଏମିତିକି ଜ୍ୟୋତିଙ୍କୁ ଭଲ ଘର ଖଣ୍ଡେ ବି ଦେଇନଥିଲେ, ଯେଉଁଥିପାଇଁ ଦୀର୍ଘ ବର୍ଷ ଧରି ପରିବାରରେ ବିବାଦ ଲାଗି ରହିଥିଲା। ଗତକାଲି ସମ୍ପତ୍ତି ବାବଦରେ କଥା ହେବାକୁ ଜ୍ୟୋତିଙ୍କୁ ଘରକୁ ଡାକି ସେଠାରେ ଯୋଜନାବଦ୍ଧ ଭାବେ ପେଟ୍ରୋଲ ଢାଳି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସେପଟେ ନିର୍ଯାତନାର କାହାଣୀ କହିବା ସହ ଘଟଣା ପଛରେ ଆଉ କିଛି ଲୋକଙ୍କ ଭୂମିକା ଥିବା କହିଛନ୍ତି ମୃତକଙ୍କ ପତ୍ନୀ। ଦିଅର, ଶ୍ୱଶୁର, ଦିଅର ଧରମ ଭଉଣୀ କରିଥିଲା ତା ସ୍ୱାମୀ, ଆଉ ଦିଅର ଯୋଉ ଦୋକାନରେ ଅଛି ତା ଯୋଉ ମାଲିକ ସଞ୍ଜୟ ସାହୁ, ଆଉ ଶାଶୁର ଭାଇ ପୁଅ, ସମସ୍ତେ ମିଳିମିଶି ଖାଲି ଆମକୁ ଖାଲି ତଡ଼ି ଦେବେ ବୋଲି ତଡ଼ି ଜାଣିଥିଲେ। ଏଠି ରହିବାକୁ ଚାହୁଁ, ତଡ଼ି ଦେବେ, କେମିତି ସେଠୁ ତଡ଼ି ଦେବେ। ଲାଷ୍ଟକୁ ମୋ ସ୍ୱାମୀକି ପୋଡ଼ିକି ଜାଳିକି ମାରିଦେଲେ। ସେମାନେ ତାକୁ ଜମିରୁ ସମସ୍ତ ବାପାଙ୍କର ଯେତିକି ସମ୍ପତ୍ତି ସେମାନେ କରିଥିଲେ ବି, ସେ ସବୁ ତାର ଦ୍ୱିତୀୟ ସ୍ତ୍ରୀ ଯିଏ, ତାଙ୍କ ସେକେଣ୍ଡ ପୁଅଙ୍କ ନାଁରେ ସମସ୍ତ ସମ୍ପତ୍ତି କରିଦେଇଥିଲେ। ସେମାନେ ତାଙ୍କ ଘର ଭିତରକୁ ତାକୁ ଡାକିକି ନେଇଛନ୍ତି ଏବଂ ତାକୁ ଏଇ ଯୋଉ ପୋଡ଼ିକି ଜାଳି ମାରିଦେବା, ଏଇଟା ଆମେ ସନ୍ଦେହ କରୁ। ସେପଟେ ମୃତ୍ୟୁ ପୂର୍ବରୁ ମେଡିକାଲ ବେଡ୍ରେ ସାଂଘାତିକ ବୟାନ ରଖିଛନ୍ତି ଜ୍ୟୋତିରଞ୍ଜନ। ଆତ୍ମାହୁତି ନୁହେଁ, ବରଂ ବାପା, ଭାଇ ଓ ବୋଉ ମିଶି ପେଟ୍ରୋଲ ପକାଇ ଜାଳି ଦେଇଥିବା ଅଭିଯୋଗ କରିଛନ୍ତି। ଶୁଣନ୍ତୁ ଦରପୋଡ଼ା ଅବସ୍ଥାରେ ଜ୍ୟୋତି ବଖାଣିଥିବା ଗୋଟି ଗୋଟି ସତକୁ। ବାପା, ସାନ ଭାଇ, ବୋଉ, ବୋଉର ପେଟ ତମ ନାଁ କଣ? ମୋତେ ନିଆଁ ଲଗେଇଦେଲେ। ମୋ ନାଁ ଜ୍ୟୋତିରଞ୍ଜନ ମାଠିଆ। ସେଠାରୁ ସିଏ ଆଣିଥିଲେ। ସମ୍ପତ୍ତି ପାଇଁ ମାରିଦେଲେ ଆଜ୍ଞା। ଦେଖନ୍ତୁ ଆଜ୍ଞା, ସମ୍ପତ୍ତି ମୋ ବାପାର ପୁଅ, ମୋ ନାଁରେ କିଛି ନାହିଁ। ମୃତ ଜ୍ୟୋତିଙ୍କ ଘରକୁ ଯାଇ ଛାନଭିନ କରୁଛି ସାଇଣ୍ଟିଫିକ ଟିମ୍। ଘଟଣାସ୍ଥଳରୁ ଜବତ ହୋଇଛି ପେଟ୍ରୋଲ ବୋତଲ। ପଡ଼ୋଶୀ ଓ ଗ୍ରାମବାସୀଙ୍କୁ ଘଟଣା ସମ୍ପର୍କରେ ପଚରା ଉଚରା କରାଯାଉଛି। ଆଉ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି ନା ନାହିଁ, ସେ ନେଇ ବି ଚାଲିଛି ଖୋଳତାଡ଼। ନିଆଳିରୁ ବିନୟ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଅତୁଲ୍ୟ ବାଉଦଙ୍କ ରିପୋର୍ଟ, ଓଟିଭି।